ଆମେ ଲାଷ୍ଟ ଭିଡ଼ିଓ ସେସନ କାର୍ବୋକ୍ସିଲିକ୍ ଏସିଡ୍ ଯେଉଁ କରିଥିଲେ କ୍ୱାଇଟ୍ ଏ ଲଙ୍ଗ ଟାଇମ୍ ବ୍ୟାକ୍, ତାର କଣ୍ଟିନ୍ୟୁଏସନ୍ ଆମେ ଯାଉଛେ। କାର୍ବୋକ୍ସିଲିକ୍ ଏସିଡ୍ର ପ୍ରିପାରେସନ୍ସ ବୋଥ୍ ଆଲିଫାଟିକ୍ ଆଣ୍ଡ ଆରୋମାଟିକ୍, ତାର ଫିଜିକାଲ୍ ପ୍ରପର୍ଟିଜ୍ ଆମେ ସାରିଥିଲେ। ଏବେ ଯେଉଁ କେମିକାଲ୍ ପ୍ରପର୍ଟିଜ୍ ଆସୁଛି, ସେ କେମିକାଲ୍ ପ୍ରପର୍ଟିଜ୍ ଆମେ ଏ ଯେଉଁ ଆଲୋଚନା ଆମେ କରିବା, ମୋଷ୍ଟଲି ତୁମେ ଦେଖିବ ମୁଁ ଆଲିଫାଟିକ୍ ଏସିଡ୍ରେ ଲେଖିଦେଉଛି, ତ ସେଇଠି ବି କହିଦେବି ଏଇଟା ଆରୋମାଟିକ୍ ଏସିଡ୍ରେ ହେବ। ଆରୋମାଟିକ୍ ଏସିଡ୍ ବେଲେ କହିଲା ବେଳେ ତୁମେ କେଉଁ ଏସିଡ୍ ଭାବୁଛ? ବେଞ୍ଜୋଇକ୍ ଏସିଡ୍। ପ୍ରଥମେ ଆମେ ପୁରାପୁରି ସିଲାବସ୍ ଅନୁସାରେ ଯାଉଛେ, ରିଡ୍ୟୁସ୍ଡ ସିଲାବସ୍ ଅନୁସାରେ ଯାଉଛେ। ତୁମେ କଲେଜକୁ ଆସିଲା ପରେ ଯେଉଁ ଯେଉଁ କୋଶ୍ଚିନ୍ସ ଗୁଡ଼ାକ ଆମର ପରୀକ୍ଷାକୁ ଇମ୍ପୋର୍ଟାଣ୍ଟ ହେବ, ସେଇ କୋଶ୍ଚିନ୍ ଗୁଡ଼ାକ ଆମେ ବ୍ରିଫ୍ଲି ଲେଖିବା ଏବଂ କେମିତି ଭାବରେ ଲେଖିଲେ ଫୁଲ୍ ମାର୍କ ପାଇବା ତା'ର ଟିପ୍ସ ତୁମକୁ ଦିଆଯିବ। କେମିକାଲ୍ ପ୍ରପର୍ଟିଜ୍ରେ ସିଲାବସ୍ ଅନୁସାରେ ସ୍ପେସିଫିକାଲି ହେଇଛି ଯେଉଁ ଗୁଡ଼ାକ ଅଛି, ସେମିତି ଏ ଆମେ କ'ଣ କରିବା ଡିସ୍କସନ୍ ହାଇଲାଇଟ୍ସ ବୋଲି ଆମେ ଏଇଗୁଡ଼ାକ ଆଜିକାର ଭିଡ଼ିଓରେ ଚେଷ୍ଟା କରୁଛୁ ଆମେ ସାରିବା ପାଇଁ। ଏଇଟା କାହାର କଣ୍ଟିନ୍ୟୁଏସନ୍ ଅଫ୍ କାର୍ବୋକ୍ସିଲିକ୍ ଏସିଡ୍ ଭିଡ଼ିଓ ଲେସନ୍, ତେଣୁ ହାଇଲାଇଟ୍ସ ଏଠି କହିବା। ଯେଉଁ ରିଆକ୍ସନ୍ ଆମେ ଦେବା 1, 2, 3, 4, 5, ଇଏ ହେଉଛି ଗୋଟେ ସେଟ୍ ଅଫ୍ ରିଆକ୍ସନ୍, ମେଟାଲ୍ ସାଙ୍ଗରେ ଆଲକାଲି ସାଙ୍ଗରେ PCl3 ଫସ୍ଫରସ୍ ଟ୍ରାଇକ୍ଲୋରାଇଡ୍, PCl5 ଫସ୍ଫରସ୍ ପେଣ୍ଟାକ୍ଲୋରାଇଡ୍ ଏବଂ ଆମୋନିଆ। ୟା ପରେ ଆଉ କିଛି ଗୋଟେ ରିଆକ୍ସନ୍ ଅଛି ଯେଉଁଥିରେ ପ୍ରଡକ୍ଟଟା ଲେଖା ହେଇଛି। ଏଠି ରିଆକ୍ସନ୍ କାହା ସାଙ୍ଗରେ ଲେଖା ହେଲା? ଏଠି ସିଲାବସରେ ସେ ଲେଖିଦେଇଛି କ'ଣ ପ୍ରଡକ୍ଟ ହେବ, କେମିତି ଆନହାଇଡ୍ରେଟ୍ ହେବ, ଇଷ୍ଟରରେ କେମିତି ହେବ, ସେ ରିଆକ୍ସନ୍କୁ ଇଷ୍ଟରିଫିକେସନ୍ କୁହାଯାଇଛି ଏବଂ ୟାର ରିଡକ୍ସନ୍ ହେଲେ ଏସିଡ୍ର କ'ଣ ହେବ ଏପଟେ କଣ୍ଟିନ୍ୟୁ ସେଟା କରିଛି ଆଉ ଥରେ ନା। ତେଣୁ ଏଇଟା ଆମେ ଲିଭେଇଦେବା, ରିଡକ୍ସନ୍ ସେଠି ଆମେ ଲେଖିଛେ। ତେଣୁ ଏଇଟା ହେଲା ଫୋର୍ଥ ଡି କାର୍ବୋକ୍ସିଲ। ତାପରେ ଆମେ 1, 2, 3, 4, 5 ଏଠି 5 ଏଠି 4 9 ରିଆକ୍ସନ୍ ଆମେ ଆଜି ଡିସ୍କସନ୍ କରୁଛେ। ବୋର୍ଡ଼ରେ ଯେହେତୁ ଲିମିଟେଡ୍ ସ୍ପେସ୍ ରହିଛି, ଗୋଟେ ଗୋଟେ ରିଆକ୍ସନ୍ ବା ଦୁଇଟା ରିଆକ୍ସନ୍ ବୁଝା ହେବ ଏବଂ ତାପରେ ବୋର୍ଡ଼ଟା କ୍ଲିଅର୍ ହେବ, ପୁଣି ଥରେ କଣ୍ଟିନ୍ୟୁ କରିବ। ତେଣୁ ବର୍ତ୍ତମାନ ଆମେ ଫାଷ୍ଟ ରିଆକ୍ସନ୍ ଦେଉଛେ, କେଉଁଟା? ୱିଥ୍ ମେଟାଲ୍ସ। କେଉଁ ମେଟାଲ୍? ଏଠି ଲିଷ୍ଟ ଦିଆଗଲା ଆକ୍ଟିଭ୍ ମେଟାଲ୍ସ। ଆକ୍ଟିଭ୍ ମେଟାଲ୍ କିଏ? ଆଲକାଲି ଆଉ ଆଲକାଲାଇନ୍ ଆର୍ଥ ମେଟାଲ୍ ଗୁଡ଼ାକ ଆକ୍ଟିଭ୍, ତା ସହିତ ଜିଙ୍କ ମଧ୍ୟ ଗୋଟେ ଆକ୍ଟିଭ୍ ମେଟାଲ୍। ତୁମେ ଜାଣିଥିବ ଜିଙ୍କ ଏସିଡ୍ ସାଙ୍ଗେ ରିଆକ୍ଟ କଲା ମାତ୍ରକେ ହାଇଡ୍ରୋଜେନ୍ ଦିଏ, ସୋଡ଼ିୟମ୍ ବି ଏସିଡ୍ ସାଙ୍ଗେ ରିଆକ୍ଟ କଲେ ହାଇଡ୍ରୋଜେନ୍ ଦିଏ, ପଟାସିୟମ୍ ମଧ୍ୟ ଦିଏ, ମ୍ୟାଗ୍ନେସିୟମ୍ ମଧ୍ୟ ଦିଏ। ଏଇ ଗୁଡ଼ାକ ହାଇଡ୍ରୋଜେନ୍ ଦିଅନ୍ତି ଏସିଡ୍ ସାଙ୍ଗେ ରିଆକ୍ଟ କରେ, ସେଗୁଡ଼ାକ ହେଲା ଆକ୍ଟିଭ୍ ମେଟାଲ୍। ତାରି ଅର୍ଗାନିକ୍ କାର୍ବୋକ୍ସିଲିକ୍ ଏସିଡ୍ ସାଙ୍ଗରେ ବି ସେ ରିଆକ୍ସନ୍ ଦେଖୁଛି। ଯଦି ଇନଅର୍ଗାନିକ୍ କାର୍ବୋକ୍ସିଲିକ୍ ଏସିଡ୍ ସାଙ୍ଗେ ସୋଡ଼ିୟମ୍ ୱିଥ୍ ହାଇଡ୍ରୋକ୍ଲୋରିକ୍ ଏସିଡ୍, ସୋଡ଼ିୟମ୍ କ୍ଲୋରାଇଡ୍ ହାଇଡ୍ରୋଜେନ୍, ସେମିତି ତାହେଲେ ସୋଡ଼ିୟମ୍ ଅର୍ଗାନିକ୍ କାର୍ବୋକ୍ସିଲିକ୍ ଏସିଡ୍ ସାଙ୍ଗରେ ରିଆକ୍ଟ କରିପାରିବ। ଏବଂ ଆମେ ଯେହେତୁ ମନୋ କାର୍ବୋକ୍ସିଲିକ୍ ଏସିଡ୍ ଯାଉଛେ, ସେତେବେଳେ ଏଇ କୋଶ୍ଚିନ୍ଟା କେମିତି ପରୀକ୍ଷା କରିବ? ବେଳେବେଳେ ତୁମେ ପଚାରିଲେ ସାର୍ ପ୍ରଶ୍ନ କେମିତି ଆସିବ, ପ୍ରଶ୍ନ ଏମିତି ଆସିବ, ଗୋଟେ ଲଙ୍ଗ କୋଶ୍ଚିନ୍ ଯାଇଥିବ, ତା ଭିତରେ କେତେଟା ରିଆକ୍ସନ୍ ସେ ଇନକ୍ଲୁଡ଼୍ କରିବ। ପରେ ଏଇ ରିଆକ୍ସନ୍ଟା ଯଦି ଇନକ୍ଲୁଡ଼୍ ହେଲା, ପଚରାଯାଇଗଲା ହାଉ ଫର୍ମିକ୍ ଏସିଡ୍ ରିଆକ୍ଟ ୱିଥ୍ ସୋଡ଼ିୟମ୍ ଅର୍ ହାଉ ଏସିଡ଼ିକ୍ ଏସିଡ୍ ରିଆକ୍ଟ ୱିଥ୍ ସୋଡ଼ିୟମ୍। ତେଣୁ ଆମର ଯୋଡ଼ିଏ ଏସିଡ୍ ଆମେ କହୁଛେ ଏସିଡ଼ିକ୍ ଏସିଡ୍ ଆଉ ଫର୍ମିକ୍ ଏସିଡ୍, ଆଉ ଜେନେରାଲ୍ ହେଲେ ସେଟା ହେଉଛି RCOH। ସେଇଟା ଏଠି କୁହାଯାଇଛି କ'ଣ ହୁଏ ଜେନେରାଲି କାର୍ବୋକ୍ସିଲେଟ୍ ସଲ୍ଟ, RCOM ହେଲା କାର୍ବୋକ୍ସିଲେଟ୍ ସଲ୍ଟ। ଏଠି ଏସିଡ଼ିକ୍ ଏସିଡ୍ ନିଆହେଇଛି, ସେଥିପାଇଁ ହେଲା ସୋଡ଼ିୟମ୍ ଆସିଡେଟ୍, ଫର୍ମିକ୍ ଏସିଡ୍ ହେଲା ସୋଡ଼ିୟମ୍ ଫର୍ମେଟ୍। ଏ ଦୁଇଟାକ ରିଆକ୍ସନ୍ ତୁମ ମେଟେରିଆଲ୍ରେ ଦିଆଯାଇଛି, କେବଳ ତୁମକୁ ଆଉ ଥରେ ଥରେ କୁହାଯାଉଛି। ତେଣୁ ମୋତେ ଲାଗୁଛି ଯେ ମେଟେରିଆଲ୍ ପଡ଼ୁଥିବ ସେ ତ ଇଜିଲି ବୁଝିପାରିବ, ବେଶୀ ବଡ଼ କଥା କିଛି ନାହିଁ। ତେଣୁ ଇଏ ହେଲା ଫାଷ୍ଟ ରିଆକ୍ସନ୍। ଆମେ ଷ୍ଟେଟମେଣ୍ଟ ଯଦି ଡି ମାର୍କର ଏଇଟା ଥିବ, ଷ୍ଟେଟମେଣ୍ଟ ଗୋଟେ ମାର୍କ, ଇକ୍ୱେସନ୍ ଗୋଟେ ମାର୍କ, ଏହିପରି ଭାବରେ କୋଶ୍ଚିନ୍ଟା ପରୀକ୍ଷାରେ ଫ୍ରେମିଂ ହେବ, ମାର୍କ ଏମିତି ଡିଷ୍ଟ୍ରିବ୍ୟୁସନ୍ ହେବ। ତୁମେ ମାତ୍ର ଗୋଟିଏ ଷ୍ଟେଟମେଣ୍ଟ ଲେଖିଲେ ଫୁଲ୍ ଗୋଟେ ମାର୍କ,
ଏପରି କହିଛନ୍ତି ଯଦି ପଚାରିଥାଉ ଏସ୍ଟିକ୍ ଏସିଡ଼୍ ସାର ତୁମେ ଏଇଟା ଲେଖ, ଯଦି ଫର୍ମିକ୍ ଏସିଡ଼୍ ପକାଇଥାଉ ଏଇଟା, ଯଦି ଜେନେରାଲ୍ ପଚାରିଥାଉ ତାହେଲେ ତୁମେ ଆର୍ ସି ଓ ଏଚ୍ ସାଙ୍ଗରେ ରିଆକ୍ସନ୍ କରିବ, ଆର୍ ସି ଓ ଏଚ୍ ଜେନେରାଲ୍ ବୋଲି ଲେଖା ପ୍ରାୟ ପଢ଼େନି, ସ୍ପେସିଫିକାଲି ପଢ଼ାଯାଏ ଫର୍ମିକ୍ ଏସିଡ଼୍ ସାଙ୍ଗରେ କ'ଣ ଏସ୍ଟିକ୍ ଏସିଡ଼୍। ସୋ ଇଏ ହେଲା ଫାଷ୍ଟ ରିଆକ୍ସନ୍ର ଡିଟେଲ୍ ଡିସ୍କସନ୍, ଆମେ ପୁଣି କଣ୍ଟିନ୍ୟୁ କରୁଛେ। ନେକ୍ସଟ ରିଆକ୍ସନ୍ ଏଇଟାକୁ ମୁଁ ୱାଇପ୍ ଆଉଟ୍ କରିବି ଦେଖିବା ପାଇଁ ଯେଉଁଥିରେ କେମିତି କେମିତି ଆଲ୍କାଲିଜ୍, ଆଲ୍କାଲିଜ୍ରେ ସେ ରିଆକ୍ସନ୍ ଆଇଦର ପଚରାଯାଇପାରେ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ରେ, କିମ୍ବା ବି ପଚରାଯାଇପାରେ ପଟାସିୟମ୍ ହାଇଡ୍ରୋକ୍ସାଇଡ୍। ନର୍ମାଲି ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ପଡ଼େ, କିନ୍ତୁ ପଟାସିୟମ୍ ହାଇଡ୍ରୋକ୍ସାଇଡ୍ ପଚାରିଦେଲେ କିଛି ତୁମେ କହିବ ଆମେ ଲେଖିପାରିବୁନି, ତା ନୁହେଁ। ତେଣୁ ଏଠି ଜେନେରାଲ୍ ରିଆକ୍ସନ୍ଟା ବୁଝିଛି, ଇଏ ହେଲା ଜେନେରାଲ୍ ଫର୍ମୁଲା ଏସି ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ଆର୍ ସି ଓ ଏନ୍ ପ୍ଲସ୍ ୱାଟର, ସେଠି ହାଇଡ୍ରୋଜେନ୍ ହେଇଥିଲା ସେଠି ୱାଟର ହେଲା। ଯଦି ଏସିଡ଼ କେତେ ହେଲା ତାହେଲେ ସୋଡ଼ିୟମ୍ ଏସିଡ଼୍ ପ୍ଲସ୍ ୱାଟର, ଯଦି ଫର୍ମିକ୍ ଏସିଡ଼୍ ଆମେ ନେବୁ ସୋଡ଼ିୟମ୍ ଫର୍ମେଟ୍ ପ୍ଲସ୍ ୱାଟର, ଏବଂ ଯଦି ପଟାସିୟମ୍ ହାଇଡ୍ରୋକ୍ସାଇଡ୍ ହେଇଥିବ ତାହେଲେ ପଟାସିୟମ୍ ଏସିଡ଼୍ ପ୍ଲସ୍ ୱାଟର। ତେଣୁ ଏମିତି ହେଲା ଏ ରିଆକ୍ସନ୍, ଏ ହେଲା ସେକେଣ୍ଡ ରିଆକ୍ସନ୍। ମାତ୍ର ଏ ରିଆକ୍ସନ୍ରେ ସଦାବେଳେ କେଉଁଠି ରିଆକ୍ସନ୍ଟା ଚାଲିଛି, ଏଇ ଓଏଚ୍ ଗ୍ରୁପ୍ ଯେଉଁ ଆର୍ ସି ଓ ଏଚ୍ ଆର୍ ସି ଓ ଏଚ୍ ଏଇ ରିଆକ୍ସନ୍ କ'ଣଟା ଏଇଠି ଭାଙ୍ଗୁଛି, ସୋଡ଼ିୟମ୍ ଯାଉଛି ବା ପଟାସିୟମ୍ ଯାଉଛି। ସୋ ଇଟ୍ ଇନଭଲ୍ଭସ୍ ଓଏଚ୍ ଗ୍ରୁପ୍ ଅଫ୍ ସି ଓଏଚ୍ ଗ୍ରୁପ୍ ବୋଲି ଲେଖାଯାଇଛି, ଇଏ ହେଲା ସେକେଣ୍ଡ ରିଆକ୍ସନ୍। ତାପରେ ପୁଣି କଣ୍ଟିନ୍ୟୁ କରୁଛି, ଷ୍ଟାର୍ଟ କର। ନେକ୍ସଟ ହେଲା ଫସ୍ଫରସ୍ ଟ୍ରାଇକ୍ଲୋରାଇଟ୍, ଫସ୍ଫରସ୍ ପେଣ୍ଟାକ୍ଲୋରାଇଟ୍ ମେଟେରିଆଲରେ ନିଶ୍ଚିତ ଅଛି। ପିସିଏଲ୍ ଥ୍ରୀର ନାଁ ହେଲା ଫସ୍ଫରସ୍ ଟ୍ରାଇ, ତିନିଟା ଅଛି ଟ୍ରାଇ କ୍ଲୋରାଇଟ୍, ପିସିଏଲ୍ ଥ୍ରୀ ଫସ୍ଫରସ୍ ପେଣ୍ଟା ପେଣ୍ଟାକ୍ଲୋରାଇଟ୍, ଏ ଦୁଇଟା ଜାଗାରେ ପ୍ରଡ଼କ୍ଟ ମାନେ ମେନ୍ ପ୍ରଡ଼କ୍ଟ ଏକା, ଆଷ୍ଟିଲ୍ କ୍ଲୋରାଇଡ୍ ଆଷ୍ଟିଲ୍ କ୍ଲୋରାଇଡ୍। ଏଇଠି କେବଳ ସେଇଟା ଫସ୍ଫରସ୍ ଅଛି, ଏଇଠି ଫସ୍ଫରସ୍ ଅକ୍ସିକ୍ଲୋରାଇଡ୍ ଆଉ ହାଇଡ୍ରୋଜେନ୍, ଆଉ ସରି ହାଇଡ୍ରୋଜେନ୍ କ୍ଲୋରାଇଡ୍। ତ ପି ଓ ସି ଏଲ୍ ଥ୍ରୀ ହେଲା ଫସ୍ଫରସ୍ ଅକ୍ସି କ୍ଲୋରାଇଡ୍, ତେଣୁ ବୋଥ୍ ପି ସି ଏଲ୍ ଥ୍ରୀ ଆଉ ପି ସି ଏଲ୍ ଫାଇଭ୍ରେ ରିଆକ୍ସନ୍ ହେଲା। ତେଣୁ ଆମେ ବର୍ତ୍ତମାନ ଏ ଫୋର୍ଥ ରିଆକ୍ସନ୍ ପର୍ଯ୍ୟନ୍ତ କଲେ ଆମେ ପୁଣି କଣ୍ଟିନ୍ୟୁ କରିବା। ଏ ଫାର୍ଷ୍ଟ ସେଟ୍ ଅଫ୍ ରିଆକ୍ସନ୍ ଆମର ପାଞ୍ଚଟା ଥିଲା, ଲାଷ୍ଟ ରିଆକ୍ସନ୍ଟାକୁ ଆମେ ଆସିଛେ ୱିଥ୍ ଆମୋନିଆ। ଦେଖ ଏସିଡ଼ିକ୍ ଏସିଡ୍ ଆମୋନିଆ ସାଙ୍ଗେ ରିଆକ୍ଟ କରିବ ତା'ର ସଲ୍ଟ ହେବ, ସି ଏ ଥ୍ରୀ ସି ଓ ସି ଏ ଥ୍ରୀ ସି ଓ ଏଇଟା ହେଲା ପ୍ରଡ଼କ୍ଟ ମାନେ ଏ ହାଇଡ୍ରୋଜେନ୍ ଆଉ ଆମୋନିଆ ଇଏ ହେବ ଏନ୍ ଏଚ୍ ଓ, ତେଣୁ ଇଏ ହେଲା ଆମୋନିଆ ଆସିଡ଼ ସି ଏ ଥ୍ରୀ ସି ଓ ଏନ୍ ଏଚ୍ ଓ। ୟାକୁ ଯଦି ଆମେ ହିଟ୍ କରିବା ସେ ହେବ ସି ଏ ଥ୍ରୀ ସି ଓ ଏନ୍ ଏଚ୍ ଟୁ ପ୍ଲସ୍ ୱାଟର, ଇଏ ହେଲା ଆସେଟାମାଇନ୍। ତାମାନେ ଏସିଟିକ୍ ଏସିଡ଼୍ରେ ଯଦି ଆମୋନିଆ ରିଆକ୍ସନ୍ ପଳାଏ ତାହେଲେ ଦୁଇଟା ଷ୍ଟେପ୍ ନ ଲେଖିଲେ ଆନ୍ସର୍ ପାଇବନି, ମାର୍କ ପାଇବନି। ପ୍ରଥମେ ଲେଖିବ ଯେ ଆମୋନିଆ ଆସିଟେଟ୍ ହେବ ସଲ୍ଟ, ତାକୁ ହିଟ୍ କଲେ ହେବ ଆସେଟାମାଇନ୍, ଏହାର ନାଁ ମନେ ରଖ ମେଟେରିଆଲ୍ ବି ଅଛି ଆସେଟାମାଇନ୍ ଯେଉଁଟା ଆମାଇନ୍। କାହାକୁ ଆମେ କହିବା ଯେଉଁଥିରେ ଏଇ ଭଳିଆ ଯେଉଁ ଥିବ ତାକୁ ଆମେ ଆମାଇନ୍ ସିଓ ଏନ୍ ଏଚ୍ ଟୁ, ଏଇ ଭଳିଆ ଗ୍ରୁପ୍ ଥିଲେ ଆମେ ତାକୁ କହିବା ଆମାଇନ୍। ସୋ ଇଏ ହେଲା ଏଇ ପାଞ୍ଚଟା ସେଟ୍ ଅଫ୍ ରିଆକ୍ସନ୍, ଇଏ ସବୁଥିରେ ଆମର କେଉଁଠି କ'ଣ ହେଉଛି ସିଓ ଏଚ୍ର ପାଞ୍ଚଟା କାରଣ ସିଓ ଓ ଏଚ୍ର ଏଇ ବର୍ଗି। ସୋ ଇନଭଲ୍ଭ ଓ ଏଚ୍ ବର୍ଗ ବୋଲି ମୁଁ କହିଛି ଏଠି ବାସ୍। ଏବେ ନେକ୍ସଟ ଆମେ କଣ୍ଟିନ୍ୟୁ କରିବା, ନେକ୍ସଟ ଆମେ ଆସିଛେ ଫର୍ମେସନ୍ ଅଫ୍ ଆନହାଇଡ୍ରାଇଟ୍। ହଟ୍ ଇଜ୍ ଆନ୍ ଆନହାଇଡ୍ରାଇଟ୍? ଏଇ ଆନହାଇଡ୍ରାଇଟ୍ ଇନଅର୍ଗାନିକ୍ ଏସିଡ୍ସରେ ଆମେ ଦେଖିଛେ ଏବଂ ଅର୍ଗାନିକ୍ ଏସିଡ୍ ଆସି ଦେଖିଲେ ସେ କ'ଣ ହେଉଛି, ଗୋଟେ ଏସିଡ୍କୁ ହିଟ୍ କଲେ ଏମିତି ଗୋଟେ କମ୍ପାଉଣ୍ଡ ଯଦି ହେଲା ଯାହା ଦେହରେ ୱାଟର୍ ଦେଲେ ପୁଣି ଥରେ ଏସିଡ୍ ଆସିବ ତାହେଲେ ସିଏ ହେଉଛି ଆନହାଇଡ୍ରାଇଟ୍। ତାମାନେ କ'ଣ, ଆମେ ଲେଖିଦେଉଛୁ ଏସିଡ଼୍କୁ ଆମେ ଯଦି ହିଟ୍ କରୁଛେ ତାହେଲେ ଆମେ ପାଇବା ଗୋଟେ ଆନହାଇଡ୍ରାଇଟ୍, ଏବଂ ସେ ଆନହାଇଡ୍ରାଇଟ୍ରେ ଯଦି ୱାଟର୍ ଆଡ୍ କରାଗଲା ତାହେଲେ ଆମେ ଏସିଡ଼୍କୁ ହିଟ୍ କଲେ ଆନହାଇଡ୍ରାଇଟ୍, ଆନହାଇଡ୍ରାଇଟ୍ ୱାଟର୍ ସାଙ୍ଗେ କମ୍ପେୟାର କଲେ ଏସିଡ଼୍।
sulfur trioxide is an anhydride of sulfuric acid. P2O5 is an anhydride of phosphoric acid. Same thing. Organic acid will be anhydride of. Kile anhydride gote gote acid ro a misa misi gote acid ro ame gote anhydride molecule pai. Anhydride molecule ei bhaya group ta C double bond O C double bond to ei jaga anhydride ro एपटे गोटे डी गाक आर आ मिक्स्ड अनहाइड्राइड अच्छी मिक्सड अनहाइड्राइड में आम डिस्कशन करेंगे तेनाली एसीड को ना यहाँ आर्मिक एसीड फर्मिक अनहाइड्राइड मिलेनि एसीडिक एसीड अम्बर चलो बेंजोइक एसीड मैं बेंजोइक अनहाइड्राइड दब आ जगह सी सिक्स एच पाइव बेंजोइक एसीड कौन सी सिक्स एच पाइव COOH तेनाली बेंजोइक एसीड्रु बेंजोइक एनहाइड्राइड एसिटिक एसीड्रु एसिटिक एनहाइड्राइड ये है जेनराल रिएक्शन जोधे एसीड्रु एनहाइड्राइड मिले क्या द्वारा हिट कर इनग्रीडियंट्स ऑफ P2O5 फास्फोरस पेंटोक्साइड है डिहाइड्रेटिंग एजेंट कारण से इजिली वाटर काढ़ी देके नीचे फास्फोरिक एसिड भेज तेनाली P2O5 इज एन एनहाइड्राइड ऑफ एस्टर तेनाली व्यवहार कराला डिहाइड्रेटिंग एजेंट नेक्स्ट इस्टरीफिकेशन रिएक्शन तुम्हें अल्कोहल पढ़ेला मुझे अल्कोहल रिएक्शन भी तुम कमाक्रस करते अल्कोहल रिएक्ट कर ऑर्गेनिक एसिड इन प्रेजेंस ऑफ कंसेंट्रेटेड सल्फ्यूरिक एसिड तो प्रोडक्ट हम ताको जनरली कहते इस्टर एनी कार्बोक्सिलिक एसिड विल रिएक्ट विथ एन अल्कोहल टू फॉर्म ए प्रोडक्ट नोन एज इस्टर और अलोंग विद द वाटर बिहाइंड इस्टर एसिडिक एसिड इथाइल अल्कोहल CH3COOCH2SO4 इथाइल एसिटेट ये रिएक्शन में ये प्रोडक्ट है इथाइल एसिटेट यदि हमें फॉर्मिक एसिड ना इथाइल फॉर्मेट यदि बेंजोइक एसिड ना इथाइल बेंजोइक माने नाटा आसुचे अल्केन ग्रुप नाटा आ गया तापर कार्बोक्सिलेट जो जो एसिड है तार कार्बोक्सिलेट अब ये थी डबल एंड डाल दी थी ये थी तो उठे दी थी कारण कॉन्सेप्ट का सल्फ्यूरिक एसिड लिखला बात के हम बोल जो ये ए रिवर्सिबल रिएक्शन को राइट को नंबर कारण वाटर उसे कारी नंबर दिस थिंग है डिहाइड्रेटेड से क्या है वो कॉन्सेप्ट को देना अब दोनों ये थी रिवर्सिबल रिएक्शन ये है इस्टरीफिकेशन रिएक्शन है एवं नेक्स्ट रिएक्शन को हमें जाऊँ रिडक्स व्हाट इज रिडक्स ऑर्गेनिक रे रिडक्शन होती एडिशन ऑफ हाइड्रोजन तुम देखु थो जो एसिडिक एसिडा रिड्यूस होती से कौटिक अल्कोहल कारण पका अल्कोहल ऑक्सीडाइज है एल्डिहाइड एल्डिहाइड ऑक्सीडाइज है एसिड तेणु एसिड जो रिड्यूस होती लास्ट प्रोडक्ट किए हम आलकोहल तेनाली तो एसीडिक एसीड आम ने आम कौ आलकोहल पाइबा दीटा का तेनालीराम ये रिडक्स कितना एसीडिक एसीड जब रिडक्शन रिडक्शन करूचे लिथियम यहाँ लिथियम आलोम हाइड्रेड जो एच आई एड फसफरस करूचे रिडक्शन आलकेन मन रख रिडक्शन दीटा रिएजेंट डिफरेंट प्रोडक्ट सब्जी लिथियम एल्युमिनियम हाइड्राइड होती एसिड ग्रुप इज रिड्यूस टू प्राइमरी अल्कोहलिक ग्रुप प्राइमरी अल्कोहलिक ग्रुप हम एल्डिहाइड एसिड तेणु एसिडिक एसिड आम पाइले इथाइल किंतु जब एच आई एल रेड फॉस्फोरस रिडक्शन करूचे अल्कोहल नुहे भल रखता दिस यू हैव टू रिमेम्बर अल्के दीटा कारण डिकार्बोक्सिलेशन
डी कार्बोक्सिलेज डी लगला माने नॉस हमर लास्ट तीनटा रिएक्शन होला गोटे होला डी कार्बोक्सिलेशन गोटे होला एच बी जेड हेल भोला जेलेंस्की तक नाम है डी कार्बोक्सिलेशन में कौन हो एसिड विल बी डी कार्बोक्सिलेटेड टू द अल्केन एसिड डी कार्बोक्सिलेशन हम टू द अल्केन डी कार्बोक्सिलेटिंग एजेंट के सोडियम हाइड्रोक्साइड और कैल्शियम ऑक्साइड आपको टेक टुगेदर कौन कौन है सोडा लाइम सोडियम हाइड्रोक्साइड कैल्शियम ऑक्साइड टेकन टुगेदर सोडा लाइम गोटे डी कार्बोक्सिलेटिंग एजेंट अर्थ सी डबल बॉन्ड ओएच जो सी ओएच ग्रुप टा भागी लेके कार्बन डाइऑक्साइड वाटर एलिमिनेट हो जीवा आ हाइड्रोकार्बन हम और सोडियम कार्बन सेम जगह में एसिटिक एसिड हो जाए सोडा लाइम वाटर एलिमिनेट हो मिथेन और सोडियम कार्बन ये रहा डी कार्बोक्सिलेशन रिएक्शन लास्ट उदाहरण एल भोला जेलिंस्की से रिएक्शन टा कौन जो एसिड रे अल्फा हाइड्रोजन अच्छे से ही सब्स्टिट्यूशन हो कहा जा Either the reaction may be with chlorine or with bromine and red phosphorus sitting up at sea. Say a condition where A would be a hydrogen atom replaceable by bromine. Then CH3COH would be a hydrogen bromine to replaceable CH2Br, CH is related to alpha, which is alpha bromo acetic acid. Formic acid, right? Formic acid, alpha hydrogen 9. तब कभी एंटी भूल भाजी को दे ये फार्मिक एसिड कौन से या एच सी ओ ओ एच ये ना अल्फा हाइड्रोजन ना अल्फा हाइड्रोजन कौन से अल्फा में वो टेक कार्बन थे ना ताज़ा हाइड्रोजन सही टाइप का एस्टिक एसिड के अंदर है अच्छी तेरो ये अगर है ये रिएक्शन कौन से सेट ऑफ केमिकल रिएक्शंस हमें फार्मिक एसिड एस्टिक एसिड बेंजोइक एसिड सब रिएक्शन में तुम्हें बेंजोइक एसिड जो जो अच्छे लिखाई जिमे तुम तक पढ़िया पे पड़ो ये रिएक्शन सब फॉर्मिक एसिड पे कौन हो छी बा होनी एसिटिक एसिड पे कौन हो छी आ बेंजोइक एसिड पे कौन हो छी ये सब गुडा का रिएक्शन तुम ए तीनटा को एसिड पे का मन रखिया पे पढ़िबो प्रैक्टिस करिबो सो फर्स्ट पार्ट रे हमरा एटा एंड हो छी सिलेबस रो लास्ट पार्ट रे जो आपर अछि सेटा ना स्पेसिफिक रिएक्शन फॉर बेंजोइक एसिड एपर्यंत जिते प्रिपेरेशन रिएक्शन सब कहते प्राय सब फॉर्मिक एसिड एस्टिक एसिड बेंजोइक एसिड सामंजस्य रही है कौटी कौटी फॉर्मिक एसिड दौनी कौटी बेंजोइक एसिड दौनी से सेगाटा आम इयरमार्क करछे किंतु आउ किछि रिएक्शन अछि जहाँकि फॉर्मिक एसिड कि एस्टिक एसिड बा केही एलिफेंटिक कार्बोक्सिलिक एसिड देवे से केवल आरोमेटिक एसिड देवे कारण आरोमेटिक एसिड रे आलिफैटिक एसिड थारो को जिनसा नाही बा आरोमेटिक अछि कि बेंजीन रिंग किंतु आलिफैटिक रे ए बेंजीन रिंग तोइला रो ये ए बेंजीन रिंग देखबो इलेक्ट्रोफिलिक सब्स्टिट्यूशन आरोमेटिक रिंग रे इलेक्ट्रोफिलिक सब्स्टिट्यूशन हुए इलेक्ट्रोफाइल कौन गोटे इलेक्ट्रॉन दरकार पड़ा भाया जिनस जहाँकि जेनराली पजिटिवली आयन आउ अच्छे कि इलेक्ट्रोफाइल साधारण भाव में यह सब रिएक्शन देख गोटे इलेक्ट्रोफाइल आटाक होते पजिटिवली चार्ज आयन आटाक जेहेतु बेंजीन रे सब पाई बॉन्ड सब अच्छे पाई इलेक्ट्रॉन अच्छे से पाई इलेक्ट्रॉन इजिली अवेलेबल हम फॉर द इलेक्ट्रोफाइल टू कनेक्ट और अटैक तो यही हमें देखे रेजोनेंस जो कमी का बेंजीन रिंग ड्रॉ करुचे इलेक्ट्रॉन फ्रॉम द बेंजोइक एसिड कमी ड्रॉ करुचे इलेक्ट्रॉन फ्रॉम द बेंजीन रिंग बेंजोइक एसिड जो COH ग्रुप अच्छे COOH से ड्रॉ करुचे इलेक्ट्रॉन कमी देख ये टिकी जाऊँगी ये टिकी जाऊँगी ये डबल बॉन्ड है ना नेगेटिव चार्ज ये जैसे पॉजिटिव चार्ज है ना एक फिर लिस्ट से कम ये भी लोग करेंगे ये डबल बॉन्ड है ना एक ही पॉजिटिव चार्ज है ये पूरे एक डबल बॉन्ड है ना एक ही पॉजिटिव चार्ज है पूरी से एक बोले ना स्ट्रक्चर ना रिवर्स बैक ना डबल बॉन्ड एक बड़ी भाग चला डबल बॉन्ड एक ही भाग चला ये ना एक बोले ना स्ट्रक्चर तब जेहेतु कार्बोक्सिल ग्रुप ड्रॉ कला इलेक्ट्रॉन फ्रॉम द बेंजीन रिंग
ତେଣୁ ପଜିଟିଭ ଚାର୍ଜ ସବୁ କେଉଁଠି ହେଲା, ଏଠି ହେଲା, ଏଠି ହେଲା ଓ ଏଠି ହେଲା, ଇଏ ଦୁଇଟା ଯାକ କେଉଁ ପୋଜିସନ, ଇଏ ଦୁଇଟା ଅର୍ଥ, ଇଏ ଦୁଇଟା ହେଲା ପାରା, ତେଣୁ ଅର୍ଥ ଆଉ ପାରା ପୋଜିସନରୁ ଇଲେକ୍ଟ୍ରନ୍ ମୃତ୍ୟୁ ହେଲା, ରହିଗଲା ଫାଙ୍କା ମେଟା, ମେଟା ପୋଜିସନରେ କିଛି ହେଲାନି। ତେଣୁ ଆମେ କହିପାରିବା ଯେ ମେଟା ପୋଜିସନର ଚାର୍ଜ ଡେନ୍ସିଟି ରିଲେଟିଭଲି ରିଲେଟିଭଲି ମୋର ଧାନ୍ଧା, ଏଠି କିଛି ଚାର୍ଜ ଡେନ୍ସିଟି ଫ୍ଲୋ କରିବି, କିନ୍ତୁ ଏଠୁ ଯେହେତୁ ଏସବୁ ତିନି ଜାଗାରୁ ଉଲ୍ଟ ହେଇଗଲା, ତେଣୁ ଏଇଠି ତିନିଟା ଜାଗାର ଇଲେକ୍ଟ୍ରନ୍ ଚାର୍ଜ ଡେନ୍ସିଟି ବର୍ତ୍ତମାନ କମିଗଲା, କିନ୍ତୁ ଏଠୁ ଉଲ୍ଟ ହେଇନି, ତାହେଲେ ଇଏ ରିଲେଟିଭଲି ହାଇଅର୍ ଚାର୍ଜ ଡେନ୍ସିଟି ହେଲା, ତେଣୁ ଇଲେକ୍ଟ୍ରୋଫାଇଲ୍ ଆସିଲା, ଜୟଲାଭ କଲା ମେଟା ପୋଜିସନ। ସେ ଇଲେକ୍ଟ୍ରୋଫାଇଲ୍ କିଏ ବ୍ରୋମିନ୍, ବ୍ରୋମିନ୍ ଭ୍ୟାକ୍ଟେରିଆ ବ୍ରୋମୋନିୟମ୍ ହେଲା ଏଠି, ଆଉ ଏଠି ସେଟା ହେଲା ନାଇଟ୍ରୋଜନ୍। ଯେତେବେଳେ ବେଞ୍ଜୋଇକ୍ ଆସିଡ୍ ବ୍ରୋମିନ୍ ଫେରିକ୍ ବ୍ରୋମାଇଡ୍ ସାଙ୍ଗେ ରିଆକ୍ଟ କଲା, ବ୍ରୋମିନ୍ ଏଠି ପଶିଲା, ଗୋଟେ ହାଇଡ୍ରୋଜନ୍ ଏଠି ବାହାରିଗଲା ଏଚ୍ ପି ଆର୍, ସେଠି ଏଠି ଯେମିତି ନାଇଟ୍ରୋଜନ୍ ପଶିଲା, ଗୋଟେ ହାଇଡ୍ରୋଜନ୍ ବାହାରିଲା ଏଚ୍ ପି ଆର୍, ତେଣୁ ଆମେ ବେଞ୍ଜୋଇକ୍ ଆସିଡ୍କୁ ଯଦି ବ୍ରୋମିନ୍ ଫେରିକ୍ ବ୍ରୋମାଇଡ୍ ରିଆକ୍ଟ କଲେ ମେଟା ବ୍ରୋମୋ ବେଞ୍ଜୋଇକ୍ ଆସିଡ୍ ହେଲା, ଏଠି ମେଟା ନାଇଟ୍ ବେଞ୍ଜୋଇକ୍ ଆସିଡ୍ ହେଲା। ଇଏ ହେଲା ଇଲେକ୍ଟ୍ରୋଫିଲିକ୍ ସବଷ୍ଟିଚ୍ୟୁସନ୍ ରିଆକ୍ସନ୍। ଆକୁ ଆଉ ଥରେ ମୁଁ ତାକୁ କହୁଛି, ଦିସ୍ ଏ ସ୍ପେସିଫିକ୍ ରିଆକ୍ସନ୍ ଅଫ୍ ବେଞ୍ଜୋଇକ୍ ଆସିଡ୍, ନଟ୍ ସୋନ୍ ବାଇ ଫର୍ମିକ୍ ଆସିଡ୍ ଅର୍ ଏସିଟିକ୍ ଆସିଡ୍, ବିକଜ୍ ଦେର୍ ଇଜ୍ ନୋ ବେଞ୍ଜିନ୍ ଇନ୍ ଏସିଟିକ୍ ଫର୍ମିକ୍ ଆସିଡ୍।